ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତ ପଲେଇ ମୃତ୍ୟୁ ଘଟଣାକୁ ନେଇ ବିବାଦରେ ସଞ୍ଜୟ ଦାସ ବର୍ମା ଆଉ ବିବାଦରେ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ସଞ୍ଜୟଙ୍କ ଚାପରେ ତଦନ୍ତ ବାଟବଣା ହେଉଥିବାର ସଙ୍ଗୀନ ଅଭିଯୋଗ ପରିବାର ଲୋକଙ୍କ ସ୍ୱର ପରିବର୍ତ୍ତନ ପାଇଁ ଚାପ ପଡ଼ୁଥିବାର ସଙ୍ଗୀନ ଅଭିଯୋଗ ହେଉଥିବା ବେଳେ ଆଜି ଏହି ଘଟଣାରେ ବିସ୍ଫୋରକ ବୟାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିରଞ୍ଜନ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ମାରିଛନ୍ତି ତେରଛା ବାଣ ନିରଞ୍ଜନ କହିଛନ୍ତି ଏହି ଘଟଣାରେ ଦୁର୍ଗନ୍ଧ ରହିଛି ସନ୍ଦେହ ହେବା ସ୍ୱାଭାବିକ ଜଣା ପଡ଼ୁନି କେମିତି ମଲା ତା ସାଙ୍ଗ ଯିଏ ନେଇକି ଯାଉଥିଲା ମୋଟର ସାଇକେଲ ସିଏ କହୁନି ଏସବୁ କ'ଣ ନା ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ଲିଙ୍କ ଅଛି ଯେହେତୁ ସେମାନଙ୍କର ବାଁ ତ ଡାଣ ତ ବୋଲି ଲୋକଙ୍କର ଗୋଟେ ସନ୍ଦେହ ହେଉଛି ଘଟଣା ଘଟିବାର ପ୍ରଥମ ଦିନରୁ ବିବାଦରେ ଅଛନ୍ତି ଖୋଦ ଶାସକ ବିଜେଡିର ପାୱାରଫୁଲ ନେତା ତଥା ବିଜେଡି କାର୍ଯ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା କ୍ୟାବିନେଟ୍ ପାହ୍ୟାର ଦାସ ବର୍ମା ଚିତ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ନେଇ ପ୍ରଥମେ ପରିବାର ଲୋକେ ଆଣିଥିଲେ ଅଭିଯୋଗ ତାପରେ 11ଟାରେ ଆମେ ଘରକୁ ଯାଇଛୁ ଆମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ ଆମର ଯଦି କଣ ହେଇଥିଲା ଆମେ ଖୋଜିଲୁ ଆମ ଲାସ ମରିଛି କି ବଞ୍ଚିଛି ଆମକୁ କହିଥାନ୍ତୁ କି ଦେଖାଇଥାନ୍ତୁ ସେକେଣ୍ଡ ନାଗି ନଥାନ୍ତା ଖୋଜିବାକୁ ଧନ ପକାଇଲେ ମନ କେତେ ବାଟ ପରିବାରର ଏକାଧିକ ସଦସ୍ୟ ସଞ୍ଜୟଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ କ୍ରାଇମବ୍ରାଞ୍ଚ ସଠିକ୍ ତଦନ୍ତ କରିବ ନାହିଁ ବୋଲି କହିଛି ପୁରୀ ଜିଲ୍ଲା ବିଜେପି ପ୍ରଥମେ ସଞ୍ଜୟଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବାର ଆବଶ୍ୟକତା ରହିଛି ଆଉ ସଞ୍ଜୟଙ୍କ ଗିରଫଦାରୀ କଂଗ୍ରେସ ଦାବି କରିଥିବା ବେଳେ ଜବାବ ରଖିଛନ୍ତି ସଞ୍ଜୟ ଦାସ ବର୍ମା କ୍ରାଇମବ୍ରାଞ୍ଚ ସବୁବେଳେ ତଥ୍ୟକୁ ନଷ୍ଟ କରିବା ଲାଗିଛି ତେଣୁ ମାଟିର ବ୍ରହ୍ମଗିରି ମାଟିର ପୁଅକୁ ନ୍ୟାୟ ଦେବା ପାଇଁ ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ ଏବଂ ପ୍ରଥମେ ସଞ୍ଜୟ ଦାସ ବର୍ମା ଯେହେତୁ ତାଙ୍କର ଚତୁଃପାର୍ଶ୍ୱ ଲୋକଙ୍କୁ ତଦନ୍ତ ଭିତରେ ରହିଛନ୍ତି ତେଣୁ ସଞ୍ଜୟ ଦାସ ବର୍ମା ତୁରନ୍ତ ଇସ୍ତଫା ଦେବା ଦରକାର ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି ବିଜୁ ଜନତା ଦଳର କାର୍ଯ୍ୟାଳୟରେ କାର୍ଯ୍ୟାଳୟ ସମ୍ପାଦକ ବସିଛି ତମର ଯଦି ଠିକରେ ବର୍ଦ୍ଧି ଅଛି ତମେ ଯଦି ଓଡ଼ିଶାବାସୀକୁ ନ୍ୟାୟ ଦେବାକୁ ଚାହୁଁଛ ତାହେଲେ ତାଙ୍କ ନାଁରେ ଆଲିଗେସନ୍ ଆସିଛି ବ୍ରହ୍ମଗିରିରେ ବ୍ରହ୍ମଗିରିରେ କାର୍ଯ୍ୟାଳୟ ସମ୍ପାଦକଙ୍କ ନାଁରେ ଆଲିଗେସନ୍ ଆସିଛି ଇଏ ତାକୁ ମାରିଛି ବୋଲି ମୁଁ କହିବି ଏତିକି ତଦନ୍ତ ଚାଲିଛି ତଦନ୍ତ ପ୍ରକ୍ରିୟା ଠିକ ବାଟରେ ହଉ ଦୋଷୀ ଦଣ୍ଡ ପାଉ ସେପଟେ ତଦନ୍ତ ନାଁରେ ଏବେ ବିବାଦରେ କ୍ରାଇମବ୍ରାଞ୍ଚ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି ତଦନ୍ତର ଅଗ୍ରଗତି ନେଇ ଏଡିଜି ସୂଚନା ଦେଇଥିଲେ ହେଁ ଘଟଣାର ଏତେ ଦିନ ପରେ ବି ଘଟଣା ଉପରୁ ପରଦା ହଟାଇ ପାରିନାହିଁ କ୍ରାଇମବ୍ରାଞ୍ଚ ଯାହା ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି ଦାସ ବର୍ମାଙ୍କ ଚାପରେ ଚେପା ହେଉନାହିଁ ତ କ୍ରାଇମବ୍ରାଞ୍ଚ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏହି ଘଟଣା ସମ୍ପୃକ୍ତ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ବୟାନ ରେକର୍ଡ କରୁଛୁ ଦରକାର ପଡ଼ିଲେ ଆଉ ଥରେ ଲେଖିକି ମଧ୍ୟ ତାଙ୍କୁ କ୍ରସ୍ ଏକ୍ସାମିନେସନ୍ କରାଯିବ ଏବଂ ଯଦି ବି ଦରକାର ପଡ଼େ କିଛି ଲୋକଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇ ବର୍ତ୍ତମାନ ୟାଠୁ ଅଧିକା କହିବା ଠିକ୍ ନୁହଁ ତଦନ୍ତ ସବୁ ଆମେ ଯେଉଁ କହୁଛୁ ସବୁ ଦିଗ ଆମେ କହୁଛୁ ଏଇ କେସ୍ରେ ଯାହା ପସିବଲ୍ ଦିଗ ହେଇପାରେ ଆମେ ସବୁ ଆଙ୍ଗେଲ୍ରୁ ତଦନ୍ତ କରୁଛୁ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣାଠାରୁ ପୁରୀ ସର୍କିଟ୍ ହାଉସ୍ରେ ରହି ଆସୁଥିଲେ ସଞ୍ଜୟ କେତେବେଳେ ଏସ୍ପିଙ୍କୁ ଭେଟୁଥିଲେ ତ ଆଉ କେତେବେଳେ ଚିତ୍ତଙ୍କ ବଡ଼ ବାପାଙ୍କୁ ଧରି ଏସ୍ପିଙ୍କ ସହ ଆଲୋଚନା କରୁଥିଲେ ଆଉ ଯାହାପରେ ନିଜର ମତ ପରିବର୍ତ୍ତନ କରିଥିଲେ ଚିତ୍ତଙ୍କ ପରିବାର ଲୋକେ ଏବେ ପ୍ରଶ୍ନ ପୁରୀ ସର୍କିଟ୍ ହାଉସ୍ର ସିସିଟିଭି ଯାଞ୍ଚ କରିବ ତ କ୍ରାଇମବ୍ରାଞ୍ଚ ଚିତ୍ତରଞ୍ଜନଙ୍କ ମୋବାଇଲ୍ କଲ୍ ଯାଞ୍ଚ କରିବ ତ ତଦନ୍ତକାରୀ ସଂସ୍ଥା ପ୍ରଥମେ ଚିତ୍ତଙ୍କ ପତ୍ନୀ ସଞ୍ଜୟ ଦାସ ବର୍ମାଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ ତଦନ୍ତର ସମ୍ମୁଖୀନ ହେବେ ତ ସଞ୍ଜୟ ସଞ୍ଜୟଙ୍କ ସରକାରୀ ପିଏସ୍ଓ ଅଟକ ଥିବା ବେଳେ ସଞ୍ଜୟଙ୍କ ମୋବାଇଲ୍ କଲ୍ ଯାଞ୍ଚ ହେବ କି ପିଏ ବଦଳି ନେଇ ହୋଇଥିଲା କି କିଛି ବିଭ୍ରାଟ ପୁରୀରୁ ଆଲୋକ ଆଶୁତୋଷ ନାୟକ କାଳୁଚରଣ ସାହୁଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍